ତାଙ୍କର ମୁଣ୍ଡର ମୁକୁଟ ହରିକା ହେଇନଥିଲା, ସେଥିପାଇଁ ଲୋକମାନେ ବର୍ତ୍ତମାନ ତାକୁ ଦେଖିପାରୁଥିବେ। ଅଙ୍କା ଅଲରେଡ଼ି ସରିଗଲାଣି, ଆଉ କ'ଣ ଅଛି କି ଆଙ୍କିବେ ବୁଝି ଆଗ ଅପେକ୍ଷା, କାରଣ ତାକୁ ପୁରା କମ୍ପ୍ଲିଟ୍ କରିଦେଲେ ଆଉ ନାଇଁ ପୁରା କମ୍ପ୍ଲିଟ୍ ହେଇଗଲା ବୋଲି ସୁନ୍ଦର ଲାଗୁଛି। ସେତେବେଳେ ଅଧା ଖଣ୍ଡିଆ ଅଧା ଥିଲା, ଆକ୍ଚୁଆଲି ତମେ କବାଟଟା ଫିଟେଇ ଦେଇଥିଲ ନା? ଖାଲି ଦାନା ଦିଆହେବ କିଛି ଦିନ, କାରଣ ତାଙ୍କ ଦେହଟା ଖରାପ ହେଉଛି, ଅସୁସ୍ଥ ହେଉଛନ୍ତି। ଗାଜର ହେରିଆ ଦେଲାଠୁ କି ଶାଗ ଅଧିକା ଦେଲାଠୁ ବୋଧେ ମୁଁ ଭାବୁଛି ଦେହଟା ଖରାପ ହେଉଛି, କାରଣ ଥଣ୍ଡା ଦିନଟା ନା, ତ ଥଣ୍ଡା ପଡ଼ିଛି ବହୁତ ଜୋରରେ, ତ ସିଜିନ୍ଟା ହଠାତ୍ ଖରାଦିନ ହେଇଥିଲା। ତ ଫ୍ରେଣ୍ଡସ୍ ଏଇ ଦେଖିପାରୁଥିବେ ଆମର ଆଜି ଖାଇବାରେ କ'ଣ ହେଇଛି। ଆଜି ହେଉଛି ମଙ୍ଗଳବାର ଓଷା, ସେଥିଲାଗି ଆମର ହେଇଛି ଅରୁଆ ଆଉ କଖାରୁ ଫୁଲ ବରା, ଆଉ ଏଠି ହେଇଛି ଡାଲମା ଆଉ ଛୁଇଁ ଆଳୁ ଭଜା ଆଉ ଲେମ୍ବୁ ଲଙ୍କାଟା ଧରୁଛନ୍ତି, ଲୁଣଟା ବି ଲୋକମାତ୍ରା ଧରିଛନ୍ତି, କେତେ ଆଣିଛନ୍ତି ଦେଖନ୍ତୁ। କିନ୍ତୁ ଆମେ ଲୋକମାତ୍ରାଙ୍କଠୁ ବୁଝିବା ଡାଲମାରେ ସବୁ କ'ଣ କ'ଣ ପକେଇଛନ୍ତି, କ'ଣ କ'ଣ ପକେଇଛ ଡାଲମାରେ? ଆଉ ଭାତରେ ଘିଅ ପଡିଛି, କଖାରୁ ଫୁଲ ବରାଟା ହେଇଛି, ଏଥିରେ ବି ଘିଅ ପଡିଛି, ଡାଲମାରେ ଘିଅ ପଡିଛି, ଜବରଦସ୍ତ ଲାଗିବ ମତେ ଲାଗୁଛି କଖାରୁ ଫୁଲ ବରା। ଆଉ ଲୋକମାନେ କାଗଜଟା ଦଳିଦେଲା ପରେ ତାପରେ ଖିଆ ହେବ ନାଇଁ କି, ଖାଇ ସାରିଲା ପରେ ତାପରେ ଆମେ ଏଡିଟରେ ବସିବା, ଏଡିଟିଂ କରିବା। ଆଉ ବର୍ଷା ପାଗ ତ ଦେଇଛି ପୁରା, ଆଉ ବର୍ଷା ମାନେ ସାଙ୍ଘାତିକ ଜୋର ଉଠେଇଛି, ବର୍ଷା ହେବ ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟ୍ୟୁସନ୍ରୁ ଆସି ମାନେ ଟ୍ୟୁସନ୍ ସାରିକି ମୋର ପଳେଇ ଆସିଲି, ତ ସମୟ ତ ହେଉନି, ମୁଁ ଖାଇସାରିକି ବା ଶୋଇପଡ଼ିଥିଲି, ଶୋଇକି ଉଠିଲି ବା 4:00। ତ 4:00 ଟିକେ ସେଠୁ ଫ୍ରେଶ୍ ହେଇକି ଗଲାବେଳକୁ ମାନେ 5:00 ହେଇଗଲା ବେଳେ, ତ 5:00 ମୁଁ ଟ୍ୟୁସନ୍ ଯାଇଥିଲି, ଏବେ ହେଇ ଫେରୁଛି। ବର୍ତ୍ତମାନ ସମୟ ହେଇଗଲାଣି 8:34, ତ ବର୍ତ୍ତମାନ ଘରେ ଆସି ପହଞ୍ଚିଲି, ତ ପିଲାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା। ଟାଇମ୍ ସ୍ପେଣ୍ଡ କଲା ପରେ ତ ଆଜି ଚଢ଼େଇମାନଙ୍କ ପାଖକୁ ମୁଁ ବିଲକୁଲ ଯାଇନି, ଦେଖିନି, ତ ସେମାନେ କହୁଛନ୍ତି ଟିକେ ଦେଖିଦେବା, ତା'ପରେ ଖିଆପିଆ କରିକି ଶୋଇବାର ଅଛି, ଆଉ କିଛି କାମ ନାହିଁ। ତା'ପରେ ଏଡିଟିଂ ବି ଆଜି ରାତିରେ ସୁଦ୍ଧା ସାରିଦେବାର ଅଛି, କାଲିର ସାରିଦେଲା ପରେ ତା'ପରେ ଯାହା ଅଛି। ଆମେ ବର୍ତ୍ତମାନ ଦେଖିବା ପିଲାମାନେ ଆମର ସବୁ ପଢ଼ୁଛନ୍ତି, କାଲି ତ ବାଇର ପରୀକ୍ଷା, ବାଇଠୁ ବୁଝିବା ବାଇ କ'ଣ କ'ଣ ପଢ଼ୁଛି, ବାଇ ପଢ଼ା ହେଇଗଲାଣି ସବୁ କାଲିର? ହଁ, କାଲି ପରୀକ୍ଷା ନା କେଉଁଦିନ? କାଲି କାଲି କ'ଣ କ'ଣ ଅଛି? ବିଜ୍ଞାନ, ଭୂଗୋଳ, ଗଣିତ। ହଉ ହଉ, ବିଷୟ କେତେଟା ଦେଇଛନ୍ତି ଲେଖା? ଲେଖା ମୋ ପାଖରେ ଥିଲା, ଏଠି ତପୁ ବି ଦେଖିପାରୁଥିବେ ପଢ଼ୁଛି, କିନ୍ତୁ ତପୁ ସ୍କୁଲ ଯାଇନି ଆସି, ତପୁ ସ୍କୁଲ ଯାଇଥିଲି, ତପୁ ସ୍କୁଲ ଯାଉନି, ଠକଟା ଟିକେ ଆଉ। ଆଉ ଟୁନୁ ଯାଉଛି, ଗୋଟାଳେ ପଳେଇ ଆଉଛି, ସବୁଦିନ ତ ଆଉଛୁ ସ୍କୁଲରେ, କେହି ପିଲା ନାହାନ୍ତି, ତ ସ୍କୁଲରେ କେହି ପିଲା ନଥିଲେ ବୋଲି ଟୁନୁ ପଳେଇଯାଇଛି। ବିକି 4:00 ଆଇଲା, ଭେରି ଗୁଡ୍, ବିକି ହେଉଛି ଭେରି ଗୁଡ୍ ପିଲା, ଯାଇଥିଲୁ ତ? ବିକି ଯାଇଥିବ ସ୍କୁଲ, ମୁଁ ଜାଣିଛି। ହଁ, ବିକି ଯାଇଥିଲା, ଏତେ ସତ ଭଳିଆ କହୁଛନ୍ତି ଯାଇଥିବ। ଆଉ ଇଏ ବାବୁନା ବାବୁ କିନ୍ତୁ ସ୍କୁଲ ଯାଉନାହାନ୍ତି, ଆମେ ଜାଣିଛୁ, କେବଳ କହୁଛନ୍ତି ଘରେ ରହି ପଡ଼ିବ ନା ବାବୁନା, ଘରେ ରହି ପଡ଼ିବ, ଆଉ ଯଦି ମାର୍କ ଫାର୍କ କଟେ ସହିଲା ଆଉ ପରସେଣ୍ଟେଜ୍ ସହିଲା। ଆଲୋକ ଯାଇନି, କେଉଁ ନା ମୁଁ ଜାଣିବି ଯେ ଯାଉଛି ବୋଲି ସେନା ଦେଖିବା ହେଲା, ଆଲୋକ ବନା ବିଲକୁଲ ସ୍କୁଲ ଯାଉନାହାନ୍ତି, ଏ ଦୁଇ ଜଣ ତ ଯାଇଥିବେ ନିଶ୍ଚିତ। ଆଉ ଯାଇଥିଲ ନା? ଯାଇଥିଲ, କ'ଣ ପଢ଼ା ହେଲା ଆଜି? ଗଣିତ, ସାହିତ୍ୟ, ଇଂଲିଶ, ତ ତିନିଟା ସବଜେକ୍ଟ ତାଙ୍କର ପଢ଼ା ହେଲା। ସେମାନେ ଏବେ ବି ବସି ପଢ଼ୁଛନ୍ତି, ଏଇ ଦେଖିପାରୁଥିବେ ତାଙ୍କର ପଢ଼ୁଛନ୍ତି, କାରଣ ପାଠ ପଢ଼ା ଅଛି, 8:30 ହେଲାଣି, ଆଉ ଅଧଘଣ୍ଟା ପରେ ଯିବେ ଆଉ। ଆଉ ଏଠି ଦେଖିପାରୁଥିବେ ଲୋପାମୁଦ୍ରା ବସି ତାଙ୍କର ସ୍କେଚ୍ ଆରମ୍ଭ କଲେଣି, ତ ଆମେ ତ ଭିଡ଼ିଓଟି ତ ଅପଲୋଡ଼ ହେଇସାରିଛି, ଅଧା ହେଇକି ଯେ ଆଙ୍କିଥିଲେ ରଥଯାତ୍ରା ପାଇଁ ଯେଉଁ ଦେଖିନାହାନ୍ତି ଟିକେ ଦେଖିଦେବେ ଯାଇକି, ତ କିନ୍ତୁ ସେ କମ୍ପ୍ଲିଟ୍ ହେଇନି ସେ ଡ୍ରଇଂଟା, ପୁରାପୁରି ଭାବରେ ତାଙ୍କର ମୁଣ୍ଡର ମୁକୁଟ ହରିକା ହେଇନଥିଲା, ସେଥିପାଇଁ ଲୋପାମୁଦ୍ରା ବର୍ତ୍ତମାନ ତାକୁ ଫୁଲ୍ କରିକି ପୁଣି ତାକୁ ଦେଖେଇବେ ଆଉ, କାରଣ ଅଧା ସେଇଟା କମ୍ପ୍ଲିଟ୍ ହେଇଥିଲା ନାଇଁ କି। ତ ଦେଖିପାରୁଥିବେ ଅଙ୍କା ଚାଲିଛି, ତ ହେଇ ଦେଖିପାରୁଥିବେ ମୁଁ ଓଲଟା ପଟରୁ ବସିଛି ବୋଲି ସେଥିପାଇଁ ଦେଖାହେଉଛି ଆଉ, ଏଇଠି ଆଙ୍କୁଛନ୍ତି ବସିକି ଆଉ, ପେଣ୍ଟର ଆଉ ଆର୍ଟିଷ୍ଟ ଆଉ। ତ ହେଇ ଦେଖିପାରୁଥିବେ ଅଙ୍କା ଅଲରେଡ଼ି ସରିଗଲାଣି, ଆଉ କ'ଣ ଅଛି କି ଆଙ୍କିବା? ତ ଟିକେ ଏବେ କିନ୍ତୁ ସୁନ୍ଦର ଲାଗିଲା, ତ ହେଇ ଦେଖିପାରୁଥିବେ ଏବେ କିନ୍ତୁ ବହୁତ ସୁନ୍ଦର ଲାଗୁଛି ଆଗ ଅପେକ୍ଷା, କାରଣ ତାକୁ ପୁରା କମ୍ପ୍ଲିଟ୍ କରିଦେଲେ ଆଉ ନାଇଁ ପୁରା କମ୍ପ୍ଲିଟ୍ ହେଇଗଲା ବୋଲି ସୁନ୍ଦର ଲାଗୁଛି। ସେତେବେଳେ ଅଧା ଖଣ୍ଡିଆ ଥିଲା, ଅଧା ଥିଲା ଆଉ, ଆକ୍ଚୁଆଲି ତମେ କବାଟଟା ଫିଟେଇ ଦେଇଥିଲ ନା, ସେଥିପାଇଁ ଥିଲା। ଏଠି ଦେଖିପାରୁଥିବେ ଏ ତାଙ୍କର ପେଣ୍ଟିଂ ପାଇଁ କଲର୍ ସବୁ ରଖିଛନ୍ତି, କଲର୍ କିଣା ହେଇ ଏଇଆ ସବୁ ହେଉଛି, ଜଗନ୍ନାଥଙ୍କୁ ତିଆରି କରୁଛି, ନିନ୍ଦିବନି ମୋତେ, କହୁଛନ୍ତି ଜଗନ୍ନାଥ ତିଆରି କରୁଛି, ନିନ୍ଦିବନି ମୋତେ।
ପହଞ୍ଚିଛନ୍ତି। ତ ଏଇ ଦେଖିବ ତ ତାର ଯୋଉ ଅଳ୍ପ ଜିନିଷ ବାକି ଥିଲା ଏଇଟା ଟିଉସନ କରେ ହିଁ ମରା ହବ ନାଇଁ ପୂଜା ପାଇବେ ନାଇଁ ତମେ ପଢ଼ ସବୁ ପଢ଼ ସମସ୍ତେ ଇଆଡ଼େ ଅନଉଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ଦିନ ଦିଆହବ ଗୋଟେ ସବୁକିଛି ଡ୍ରଇଂ କରିକି ଆଣିବ ଗୋଟେ ଗୋଟେ ଯିଏ ଯାହା ପାଇବ କରିକି ଆଣିବ କିନ୍ତୁ ଆମର ଏଠି ଅଙ୍କା ଚାଲିଛି ଆଉ ଏଇଟା କ'ଣ ହେଉଛି ସାଇଡ଼ଟା ଖାଲି ଲାଗୁଛି ନା ତ ସାଇଡ଼ଟା ଖାଲି ଲାଗୁଛି ବୋଲି ତାକୁ ଗୋଟେ ମାନେ ବର୍ଡର ଭଳିଆ କରିଦେଉଛୁ ଆଉ ନାଇଁ କିନ୍ତୁ ବଢ଼ିଆ ଲାଗୁଛି ପେଣ୍ଟିଂଟା ଆଜି କାଲି ଟିକେ ଅଧା ହେଇଥିଲା ବୋଲି ଭଲ ଲାଗୁନଥିଲା ଆଉ ଆଜି କିନ୍ତୁ ଭଲ ଲାଗୁଛି କମ୍ପ୍ଲିଟଲି ସେମାନେ ଘରକୁ ଯିବେ କିନ୍ତୁ ମୁଁ ଚଢ଼େଇ ମାନଙ୍କୁ ଆଜି ବିଲକୁଲ ଦେଖିନଥିଲି ଟିକେ ଆସିକି ଦେଖିଲେ ସେମାନେ କଣ କଣ କରୁଛନ୍ତି ଦେଖିପାରୁଛି ସମସ୍ତେ ତାଙ୍କ ଚୁପଚାପ ହେଇ ବସିଛନ୍ତି ଏଠି ହ୍ୱାଇଟ୍ ଗୋଟେ ପଛୁ ବେକ କରି ଶୋଇଛି ତା ମାନେ ଟିକେ ତା ଦେହ ବୋଧେ ଅସୁସ୍ଥ ଅଛି ମତେ ଲାଗୁଛି ତ ଯାହାର ପଛକୁ ବେକ କରି ଶୋଇବେ ମାନେ ଭାବି ନେବେ ସେ ଅସୁସ୍ଥ ଅଛନ୍ତି ଏ ଦେଖିପାରୁଥିବେ ସମସ୍ତେ ବସିଛନ୍ତି ସିଏ ତାର ପଛକୁ ବେକ କରି ଶୋଇଛି ତାକୁ ମୁଁ ଡାକିଦେଲି ହୁଡ଼େଇଦେଲି କାରଣ ଅସୁସ୍ଥ ଅଛି ନା ଆଉ ଏ ହ୍ୱାଇଟ୍ଟା ଏଠି ତାର ଚୁପଚାପ ଅଛି ଇଏ ବି ଅସୁସ୍ଥ ଥିଲା କିନ୍ତୁ ଭଲ ହେଇଗଲାଣି ଆଉ ଦାନା ହରିକା ସଫାସଫି ବି ହେଇ ଦେଖିପାରୁଥିବେ ପୁରା ପେପର ସାଇଜ୍ରେ ପଡ଼ିଯାଇଛି ବର୍ତ୍ତମାନ ତାଙ୍କୁ କିଛି ଦିନ ଦାନା ଦେବା କାରଣ ଦାନାଟା ଖାଲି ଦେଲେ ଅସୁବିଧା କିଛି ନାହିଁ କାରଣ ଅଲଗା ଜିନିଷ ଦେଲେ ତାଙ୍କ ଦେହରେ ଟିକେ ଯାଉନି ବର୍ଷା ଦିନଟା ଯେହେତୁ ତାଙ୍କ ଦେହରେ ଯାଉନି ନା ତ ସେଥିଲାଗି ଆଉ କିଛି ଦେବାନି କେବଳ ଦାନାଟା ଦେବା ଆଉ ଦେଖିପାରୁଥିବେ ମାନେ କ'ଣ କରୁଛନ୍ତି ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି ତ ହେଇ ଦେଖିପାରୁଥିବେ ସମସ୍ତେ ବସିଛନ୍ତି ତାଙ୍କର ଏ ହ୍ୱାଇଟ୍ଟା ଟିକେ ଅସୁସ୍ଥ ସେ ଯେଉଁ ଏଠି ଯୋଡ଼ା ବଇଛି ହେଇ ଏକୁଟିଆ ଯୋଡ଼ା ବଇଛି ଆଉ ଇଏ ହେଉଛି ତା ଫିମେଲ୍ ତ ସେ ତା ବସିଛି ତଳେ ଆଉ ଏଠି ଦେଖିପାରୁଥିବେ ଏ ଲାଇନ୍ରେ ଯେଉଁମାନେ ବସିଛନ୍ତି ସମସ୍ତେ ହେଉଛନ୍ତି ଛୁଆ ନାଇଁ ନାଇଁ ଚାରିଜଣ ବୋଧେ ଛୁଆ ଗୋଟିଏ ବଡ଼ଟା ଅଛି ସେପଟରେ ଆଡଲ୍ଟଟା ଗୋଟିଏ ଅଛି ତ ସମସ୍ତେ ଅଛନ୍ତି ଆଉ ଛୁଆ ବି ବାହାରିଯିବେ ଆଉ କିଛି ଦିନ ପରେ ଏ ମାଠିଆରେ ବି ସାତଟା ଖଣ୍ଡେ ଛୁଆ ଅଛନ୍ତି ଏ ମାଠିଆରେ ପାଞ୍ଚଟା ଖଣ୍ଡେ ଛୁଆ ଅଛନ୍ତି ତ ବାହାରିଯିବ ଲାଗୁଛି ଆଉ ମୁଁ ତ ଚେକ୍ କରିନି ଆଉ ଦେଖିବା ଚେକ୍ କରିବା ଆଉ ଏଥିରେ ବି ଅଛନ୍ତି ଛୁଆ ଦେଖିପାରୁଥିବେ ତଳ ଚାମ୍ବରରେ ବି ସମସ୍ତେ ବସିଛନ୍ତି କେବଳ ହ୍ୱାଇଟ୍ ହ୍ୱାଇଟ୍ ଆଉ ଗ୍ରୀନ୍ ଗ୍ରୀନ୍ ଆଉ ୟେଲୋ ୟେଲୋ ହେଇ ଏ ୟେଲୋଟା ଏଠି ବସିଛି ଆଉ ସେଠି ମାଠିଆ ଭିତରେ ଗୋଟେ ୟେଲୋ ବସିଛି ଆଉ ଏଠି ବି ଚାରି ଜଣ ପୁରା ଧାଡ଼ି ହୋଇଛନ୍ତି ଚାରି ଜଣ ମାନେ ତ ଏକ ଦୁଇ ତିନି ଚାରି ପାଞ୍ଚ ଏଠି ପାଞ୍ଚ ଜଣ ଆଉ ଉପରେ ଦୁଇ ଜଣ ବସିଛନ୍ତି ଏଠି ହ୍ୱାଇଟ୍ଟା ବସିଛି ଦେଖିପାରୁଥିବେ ସମସ୍ତେ ତାଙ୍କର ବସିକି ତାଙ୍କର ଦାନା ହରିଆ ଖାଲି ଦାନା ଦିଆହେବ କିଛି ଦିନ କାରଣ ତାଙ୍କ ଦେହଟା ଖରାପ ହେଉଛି ଅସୁସ୍ଥ ହେଉଛନ୍ତି ଗାଜର ହେରିଆ ଦେଲାଠୁ କି ଶାଗ ଅଧିକା ଦେଲାଠୁ ବୋଧେ ମୁଁ ଭାବୁଛି ଦେହଟା ଖରାପ ହେଉଛି କାରଣ ଥଣ୍ଡା ଦିନଟା ନା ତ ଥଣ୍ଡା ପଡ଼ିଛି ବହୁତ ଜୋରରେ ତ ସିଜିନ୍ଟା ହଠାତ୍ ଖରାଦିନ ହେଇଥିଲା ତ ସେମାନେ ଯେତେବେଳେ ସିଜିନ୍ଟା ଚେଞ୍ଜ ହେଉଛି ନା ତ ସେଥିପାଇଁ ତାଙ୍କ ଦେହଟା ଖରାପ ହୁଏ ନହେଲେ ଆଉ କିଛି ନାହିଁ ବର୍ତ୍ତମାନ ବର୍ଷା ଦିନ ଚାଲିଲା ଆଠ ଦିନ ଦଶ ଦିନ ଖଣ୍ଡେ ପରେ ତାଙ୍କର ବଡ଼ି ପୁରା ବାଲାନ୍ସ ହେଇଯିବ କିନ୍ତୁ ପୁଣି ଯେତେବେଳେ ଖରା ହେବ ତାଙ୍କ ବଡ଼ିଟା ପୁରା ମାନେ ସମ୍ଭାଳି ପାରିବନି ତ ସେଥିଲାଗି ତାଙ୍କ ଦେହଟା ଖରାପ ହୁଏ ଏବେ ଦେଖନ୍ତୁ ଏମାନେ ସମସ୍ତେ ଫିଟ୍ ହେଇ ଦେଖିପାରୁଥିବେ ସମସ୍ତେ ଏବେ ଫିଟ୍ ହେଇଗଲେ କିନ୍ତୁ ଏମାନେ ସମସ୍ତେ ଅସୁସ୍ଥ ଥିଲେ ଚାରି ଦିନ ପାଞ୍ଚ ଦିନ ତଳର କଥାକୁ ସମସ୍ତେ ପଛକୁ ବେକ କରି ଶୋଉଥିଲେ ଅସୁସ୍ଥ ଥିଲେ କିନ୍ତୁ ଏବେ ସମସ୍ତେ ଠିକ୍ ଅଛନ୍ତି ଦେଖିପାରୁଥିବେ ଏ ଗ୍ରୀନ୍ଟା ତ ପୁରା ଅସୁସ୍ଥ ଥିଲା କିନ୍ତୁ ଏବେ ପର୍ପର୍ ହେଇ ଉଡ଼ିଲାଣି ଏ ଗ୍ରୀନ୍ଟା ବହୁତ ଅସୁସ୍ଥ ଥିଲା କିନ୍ତୁ ଏବେ ପର୍ପର୍ ହେଇ ଉଡ଼ିଲାଣି ପୁରା ଆକ୍ଟିଭ୍ ମୁଁ ତାକୁ ଦେଖୁଛି ସେ ବହୁତ ଆକ୍ଟିଭ୍ ଅଛି ଏବେ ଉପରେ ଦେଖିବେ ଇଏ ତ ଛୁଆ ଦେଇଛି ତା ଛୁଆ ବି ହେଇଗଲାଣି ଦୁଇ ଚାରିଟା ବୋଧେ ମୁଁ ଭାବୁଛି ମୁଁ ତ ଚେକ୍ କରିନି କିନ୍ତୁ ତା ଛୁଆ ହେଇଯିବ ବୋଲି ମୁଁ ଭାବୁଛି ଆଉ ଏଠି ଦେଖିପାରୁଥିବେ ଏଠି ତ କେହି ନାହାନ୍ତି ମାନେ ଦୁଇଟା ଅଛନ୍ତି ତା ଛୁଆ ବି ଦେଖାହେଉଛି ଆପଣମାନଙ୍କୁ ଭାଇ ଛୁଆ ପୁରା ବାହାରେ ପଡ଼ିଛନ୍ତି ଦୁଇଟା ଖଣ୍ଡେ ପୁରା ନାଲି ନାଲି ଦୁଇଟା କି ତିନିଟା ଛୁଆ ହେଇଯିବ ନାଇଁ ତ ଅଣ୍ଡା ଦେଇଛି ଆଉ ଛୁଆ ତ ଗୋଟିଏ ଦେଖାହେଉଛି ତ ବଡ଼ ଜାଗା ସେ ତାର ଛୁଆ ଦେଇଛି ଦେଖିବା କେଉଁ କେଉଁ କଲର୍ ଛୁଆ ହେଉଛନ୍ତି ଏଥରକ ଆଉ ତା ଭିତରେ ଗୋଟିଏ ଆମେ ଅଲଗା କରିଦେଇଛୁ ବେଙ୍ଗଲ ଫିଞ୍ଚକି କାରଣ ସେ ହଇରାଣ ଟିକେ କଲା ବୋଲି ଆମେ ବେଙ୍ଗଲ ଫିଞ୍ଚକୁ ଅଲଗା କରିଦେଇଛୁ ହେଇ ଦେଖିପାରୁଥିବେ ବେଙ୍ଗଲ ଫିଞ୍ଚକୁ ଅଲଗା କରି ତା କାରଣ ଯେଉଁ ଜେବ୍ରା ଫିଞ୍ଚ ଥିଲେ ତାଙ୍କୁ ଆମେ ଅଲଗା ରଖିଛୁ କାରଣ ଅସୁବିଧା ହେଲା ବୋଲି ସେ ଅଣ୍ଡା ଦେଇଛନ୍ତି ନା କାଳେ ଅଣ୍ଡା ଛୁଆ ପଟେଇବେ ସେଥିଲାଗି ଆମେ ଅଲଗା କରିଦେଇଛୁ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏମିତି ପାଲଟା ତାଙ୍କର ପଡ଼ିଗଲା ତିନି ପଟରୁ ପାଲ ଆମେ ପକେଇ ଦେଉଛୁ କାରଣ ତାଙ୍କୁ ଥଣ୍ଡା ଲାଗିବ ନା ତ ପାଲ ହରିକା ପକେଇଦେଇ କଭର୍ କରିଦେଇ ଏଇଟା ପୁରା ବାନ୍ଧିଦେଇ କାରଣ ରାତିରେ ଏମିତି ତାଙ୍କୁ ଥଣ୍ଡା ନ ଲାଗେ ତ ତାଙ୍କୁ ପକେଇଦେଇ ବର୍ତ୍ତମାନ ପଳେଇବା ବର୍ତ୍ତମାନ ଖିଆପିଆ କରିବା ଖିଆପିଆ କରିସାରିଲା ପରେ ତା'ପରେ ଏଡିଟିଂରେ ବସିବାର ଅଛି ତ ଚାଲନ୍ତୁ ଯିବା ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଯାଇଛି ଦେଖିପାରୁଥିବେ ରେଡ଼ି ହେଇଥିବେ ଆଉ ଖାଇବାରେ ହେଇଛି ଦେଖନ୍ତୁ ରୁଟି ଆଉ ହେଇଛି ଏଇଟା କ'ଣ ଛେନା ନଡ଼ିଆ ଆଉ ଗୋଳା ହେଇଛି ଏମିତି ଗୋଟେ ଆଜି ଯେହେତୁ ମଙ୍ଗଳା ରୋଷା ଆଉ ସୋଲା ଯେଉଁ ତରକାରୀ ହେଇ ତ ଆମର ନୀତିଦିନିଆ ଖାଇବା ଏଇଟା ହେଇଛି ତ ଖାଇବାଟା ଜବରଦସ୍ତ ହେଇଥିବ ମୋତେ ଲାଗୁଛି କାରଣ ଆଜି ଗୋଟା କିଛି ଏକ୍ସଟ୍ରା ଜିନିଷ ଖାଇବା ପାଇଁ ମିଳିବ ଯେଉଁଟାକି ନଡ଼ିଆ ଛେନା ମାନେ ମାନେ ଦହି ଛେନା ନଡ଼ିଆ ତ ଫ୍ରେଣ୍ଡସ୍ ଏ ଦେଖିପାରୁଥିବେ ମୁଁ ପାଖରୁ ଟିକେ କ୍ଲୋଜ୍ଲି ଦେଖାଉଛି ଏଇଟା ହେଉଛି ତରକାରୀ ଟିକେ ତେଲ ଅଧିକା ହେଇଯିବ ବୋଧେ ମୋତେ ଲାଗୁଛି କିନ୍ତୁ ଦେଖିବା ଖାଇଲେ ଜଣାପଡ଼ିବ ଆଉ ଏଠି ଦେଇଛି ନଡ଼ିଆ ଆମର ଛେନା ତା'ପରେ ଏମିତି ଗୋଳା ହେଇଛି ଆଉ କଦଳୀ ହେରିକା ପଡ଼ିକି ଗୋଳା ହେଇଛି ଏଇଟା ତ ରୁଟି ନର୍ମାଲ୍ ଜିନିଷ ଆଉ ତ ବର୍ତ୍ତମାନ ଫ୍ରେଣ୍ଡସ୍ ଖାଇକି ଟେଷ୍ଟ କରିବା ଦେଖିବା କେମିତି ଲାଗୁଛି ତ ରୁଟି ଟିକେ ଛିଡ଼େଇ ଦେବା ତ ହେଇ ଦେଖିବା ତରକାରୀଟା କେମିତି ଲାଗୁଛି ତ ହେଇ ଦେଖିପାରୁଥିବେ
ବଢ଼ିଆ ହେଇଛି କିନ୍ତୁ ମୋତେ ଟିକେ ଅଲଗା ଲାଗୁଛି କାରଣ ମୁଁ ଲୁଣ ଅଧିକା ଖାଏ ସେଠି ଲୁଣ ପକେଇଦେଲା ପରେ ମାନେ ହେଇଯିବ ଠିକ୍ ତ ଫ୍ରେଣ୍ଡସ୍ ମୁଁ ଏବେ ଖାଇଦିଏ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଏଡିଟିଂ ସାରିଦେବା ଶୋଇପଡ଼ିବା କାରଣ କାଲି କେବେ ଏଡିଟିଂ ରଖିବେନି ତ ସାଙ୍ଗେ ସାଙ୍ଗେ ଖାଇସାରିଲା ପରେ ଏଡିଟିଂ ହେବ ତା'ପରେ ଶୋଇପଡ଼ିବା ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆଜି ଆମେ ଫିଞ୍ଚେସ୍ମାନଙ୍କୁ ଏଠିକି ନେଇ ଆସୁଛୁ ତା କାରଣ ହେଉଛି ଦେଖିପାରୁଥିବେ ସେ ଯେଉଁ ଦୁଇଟା ଅଣ୍ଡା ଦେଇଛନ୍ତି ସେଥିପାଇଁ ତାଙ୍କୁ ଭିତରକୁ ନେଇଯାଇଛି ଆଉ ବେଙ୍ଗଲ ଫିଞ୍ଚକୁ ଅଲଗା କରିଦିଆଯାଇଛି ତ ଏଇ କ'ଣ ଯାଇ ତଳେ ବସିଛନ୍ତି ମୁଁ ଜାଣିପାରୁନି କାହିଁକି ଯାଇ ତଳେ ବସିଛନ୍ତି ଦେଖିପାରୁଥିବେ ପୁରା ଯାଇ ପ୍ଲେଟ୍ ଉପରେ ବସିଛନ୍ତି ଯେଉଁଠି ମାଟି ଦିଆଯାଇଥିଲା ଏଠି ଆସି ବସିଛନ୍ତି ତାଙ୍କୁ ବୋଧେ ଗରମ ଲାଗୁଛି ମୁଁ ଭାବୁଛି ଏହା ଭିତରେ ଆଉ କିନ୍ତୁ ଅଣ୍ଡା ଦୁଇଟା ଦେଇଛନ୍ତି ଅଣ୍ଡା ଫୁଟେଇବି କି ନାହିଁ ମୁଁ ଜାଣିନି କିନ୍ତୁ ଦେଇଛନ୍ତି ଦେଖାଯାଉ ଏ ଦେଖିପାରୁଥିବେ ଯାଇ ତଳେ ଦୁଇ ଜଣ ଯାକ ବହିଛନ୍ତି ଯୋଡ଼ିହେଇକି ସେ ବେଙ୍ଗଲ ଫିଞ୍ଚକୁ ଆମେ ଅଲଗା କରିଦେଉଛୁ କାରଣ ଅଣ୍ଡା ଦେଇଛନ୍ତି କାଳେ ଅସୁବିଧା ହେବ ତ ସେଥିଲାଗି ଏ ଦୁଇ ଜଣଙ୍କୁ ଏଠି ରଖାଯାଇଛି କମ୍ପ୍ୟୁଟର ଅନ୍ କରିସାରିଲିଣି କାରଣ ଏଡିଟିଂ ମୋତେ କରିବାର ଅଛି ତ ଏ ଦେଖିପାରୁଥିବେ କମ୍ପ୍ୟୁଟର ମୁଁ ଅନ୍ କରିଦେଇଛି ଅନ୍ କରିକି ଏବେ ଏଡିଟିଂ କରିବାର ଅଛି ଆଉ କିଛି ବି କାମ ନାହିଁ ତ ଆରାମସେ ବସି ଏଡିଟିଂ କରିବା ଏଡିଟିଂ କରିସାରିଲା ପରେ ତା'ପରେ ଶୋଇବାର ଅଛି ଟାଇମ୍ ହୋଇଗଲାଣି ପ୍ରାୟ 10 ପାଖାପାଖି ତ ଏଡିଟିଂ ସରିବ ମୁଁ ଯାଇ ଶୋଇବି ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଏଡିଟିଂ କରିବି ତ କିଛି ବି କାମ ନାହିଁ ଏଡିଟିଂ ପରେ ଯାଇକି ଶୋଇବି ତ ଆଜିର ବ୍ଲଗ୍କୁ ଫାଇନାଲି ମୁଁ ଏଇଠି ଏଣ୍ଡ କରୁଛି ଯଦି ପସନ୍ଦ ଆସିଥିବ ଲାଇକ୍ ନିଶ୍ଚିତ କରିବି ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବି ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ ସେପର୍ଯ୍ୟନ୍ତ ଟାଟା ବାଏ ବାଏ।